ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଏସ୍ ଓଡ଼ିଶାକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ନିଜ ଘରେ ବାସ୍ତୁ ସହିତ ଜଡ଼ିତ କିଛି ଭୁଲ କରୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଅସୁବିଧାରେ ପକାଇପାରେ। ଆପଣ ଋଣରେ ବୁଡ଼ିବା ସହିତ ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ କିଛି ଜିନିଷ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଯଦି ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଅନ୍ଧକାର ଅଛି, ତେବେ ଏହା ଅତ୍ୟନ୍ତ ଖରାପ। ଯଦି ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଅନ୍ଧକାର ଥାଏ, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ଏହି କାରଣରୁ ବହୁତ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କ ଅନେକ କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ। ଘରେ ଭଙ୍ଗା ଫଟୋଗ୍ରାଫ ରଖିବା ଉଚିତ ନୁହେଁ, କାରଣ ଏହା ପାରିବାରିକ ସମ୍ପର୍କକୁ ଖରାପ କରିଥାଏ, ଯେଉଁ କାରଣରୁ ବିବାଦ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ଘରେ ଭଙ୍ଗା ଫଟୋ ରଖିଛନ୍ତି, ସେଗୁଡ଼ିକୁ ବାହାର କରିଦିଅନ୍ତୁ। ପିନ୍ଧୁଥିବା ପୋଷାକ, ଚପଲ, ଜୋତା ଇତ୍ୟାଦିକୁ ଘରର ଏଣେତେଣେ ପକାଇବା ଅନୁଚିତ। ଏହା କଲେ ମା ଲକ୍ଷ୍ମୀ ରାଗିଥାନ୍ତି, ଯେଉଁଥିପାଇଁ ଆପଣଙ୍କ ଘରେ ଟଙ୍କାର ଅଭାବ ଦେଖାଦେବ। କବାଟ ଏବଂ ଝରକାକୁ କେବେ ବି ସମ୍ପୂର୍ଣ୍ଣ ଖୋଲା ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅସନ୍ତୋଷ ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଅନେକ ଲୋକ ଟ୍ୟାପ୍ ଖୋଲି ଦେଇ ଚାଲିଯାଆନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହା ଅତ୍ୟନ୍ତ ଖରାପ। ଏହି କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମାନସିକ ସ୍ତରରେ ଦୁର୍ବଳ ହୋଇପାରନ୍ତି। ତେଣୁ କାମ ନଥିଲେ ଅଯଥା ଟ୍ୟାପ୍ କି ପାଣି ଖୋଲା ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଅତର ଭଳି ଜିନିଷ ରାତିରେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଅତ୍ୟନ୍ତ ସୁଗନ୍ଧ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ବାସ୍ତୁ ଅନୁଯାୟୀ ଘରେ ରୋଷେଇ ଘରର କବାଟ ସାମ୍ନାରେ ଚୁଲି କିମ୍ବା ଚୁଲା ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଖରାପ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘରର ବାଥରୁମ୍ କେବେ ବି ରୋଷେଇ ଘରର ଆଗରେ କିମ୍ବା ପାଖରେ ଏବଂ ଦକ୍ଷିଣ କିମ୍ବା ପୂର୍ବ ପଶ୍ଚିମ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ ନୁହେଁ। କୌଣସି ଭଙ୍ଗା ଦର୍ପଣ, କାଚ କିମ୍ବା ଅନ୍ୟ କୌଣସି ଭଙ୍ଗା ବସ୍ତୁକୁ ଘରେ ରଖିବା ଉଚିତ ନୁହେଁ, କାରଣ ଏହା ଘରୁ ସକାରାତ୍ମକ ଶକ୍ତିକୁ ବାହାର କରିଥାଏ ଏବଂ ନକାରାତ୍ମକ ଶକ୍ତି ବିସ୍ତାର କରିଥାଏ।